ଜଗତସିଂହପୁର ଜିଲ୍ଲାପାଳଙ୍କ ପାଇଁ ଦିନକୁ ଦିନ ବଢୁଛି ଅଡୁଆ। ସବୁ ମହଲରେ ଜିଲ୍ଲାପାଳ ସଂଗ୍ରାମ କେଶରୀଙ୍କ ବହିଷ୍କାର ଦାବି ହେଉଛି। ଜିଲ୍ଲାପାଳଙ୍କ ବିରୋଧରେ ରାଜନେତାମାନେ ବିଷୋଦ୍ଗାର କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ଏରସମା ବ୍ଲକ ଅନ୍ତର୍ଗତ ଆନ୍ଦୋଳନଗଡ଼ ଢିଙ୍କିଆଠାରେ ଶହ ଶହ ମହିଳା ପୁରୁଷ ପ୍ରତିବାଦ ସଭା କରିଛନ୍ତି। ଚନ୍ଦନ ଆଲର୍ଜି ଥିବା କଲେକ୍ଟରଙ୍କୁ ବିରୋଧ କରି ଆନ୍ଦୋଳନକାରୀ ଚନ୍ଦନ ଟୋପା ଲଗାଇ ଅଭିନବ ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କ ବହିଷ୍କାର ଦାବିରେ କୁଶ ପୁତଳିକା ଦାହ କରିଛନ୍ତି। ଜିଲ୍ଲାପାଳ ଜନବିରୋଧୀ କାର୍ଯ୍ୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସବୁ ଜାଣିଶୁଣି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାରେ ଫସଲ ଉଜୁଡ଼ି ଯାଇଥିବା ବେଳେ ଆପତ୍ତି କରୁଥିବା ଚାଷୀଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିବା ସହିତ ଚନ୍ଦନ ଟିପା ଲିଭାଇବାକୁ ଧମକ ଦେବା ହିନ୍ଦୁ ସନାତନ ଧର୍ମ ବିରୋଧୀ। ସରକାର ଜଗତସିଂହପୁର ଜିଲ୍ଲାପାଳଙ୍କୁ ନ ହଟାଇଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ନା, ଗତ ଦିନରେ ଯେଉଁ ଜିଲ୍ଲାପାଳ ଚାଷୀଙ୍କୁ ଦୁର୍ବ୍ୟବହାର କରିଥିଲେ ତାରି ପ୍ରତିବାଦରେ ଏକ ସମାବେଶ ହେଉଛି, ଏବଂ ମହିଳାଙ୍କୁ ଯେଉଁ ଅସମ୍ମାନ କରିଥିଲେ ଗଡ଼କୁଜଙ୍ଗରେ, ଆଉ ଯେଉଁ ସନାତନ ଧର୍ମ ଯେଉଁ ବଳିଆ ବାବାଙ୍କ ଭକ୍ତକୁ କହିଛନ୍ତି ଚନ୍ଦନ ଟିପା ତୁମେ ଶୀଘ୍ର ଲିଭାଅ, ତାରି ପ୍ରତିବାଦରେ ସଭା ହେଉଛି ଆଉ। ନା, ଆମେ ସବୁ ସନାତନ ଧର୍ମରେ ବିଶ୍ୱାସ କରୁ, ତେଣୁ ଯେଉଁ ଜିଲ୍ଲାପାଳ ସ୍ୱାଧୀନ ରାଷ୍ଟ୍ରରେ ଯେ ତାଙ୍କ ଯେଉଁ ରାଜ କହୁଛନ୍ତି ଏଇଠି କେହି ମାନେ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି, ଆମେ ଚନ୍ଦନ କ'ଣ ସିନ୍ଦୁର ଆମ ଯାହା ଇଚ୍ଛା ଆମେ ଯାହା ଲଗେଇ ପାରିବୁ, ତା ଜିଲ୍ଲାପାଳଙ୍କର କିଛି କ୍ଷମତା ନାହିଁ ତ ଲିଭିବା ପାଇଁ। ଆନ୍ଦୋଳନ କ'ଣ, ଆମେ ଜିଲ୍ଲାର ସର୍ବଶ୍ରେଷ୍ଠ ମୁରବୀ ହେଲେ ଜିଲ୍ଲାପାଳ, ତେଣୁ ଜିଲ୍ଲାପାଳ ବର୍ତ୍ତମାନ ଯେଉଁ ବର୍ଷାରେ ବୁଡ଼ି ବାଡ଼ିକିରି କ୍ଷେତ ବୁଡ଼ି ଯାଇଛି, ଚାଷୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଜିଲ୍ଲାପାଳ ଆସିଥିବାର ଜାଣିକିରି ଚାଷୀମାନେ ଏକଜୁଟ ହୋଇଥିଲେ ଜିଲ୍ଲାପାଳଙ୍କୁ କିଛି ଦାବିପତ୍ର ଦେବା ପାଇଁ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପାରାଦୀପ ପ୍ରତିନିଧି ବିଶ୍ୱଜିତ ବରାଳ। ବିଶ୍ୱଜିତ, ଜିଲ୍ଲାପାଳ ଯେଉଁଭଳି ଭାବରେ ଚାଷୀମାନଙ୍କୁ ଦୁର୍ବ୍ୟବହାର ଦେଖାଇଲେ, ବର୍ତ୍ତମାନ ତାଙ୍କ ବିରୋଧରେ ଆନ୍ଦୋଳନ ତେଜିବାରେ ଲାଗିଛି, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେଠାରେ? ଦେଖନ୍ତୁ ମନ୍ଦାକିନ, ଯୋଉ ନିକଟରେ ଯୋଉ ଆମର ତିର୍ତ୍ତୋଲ ବ୍ଲକ ସାମନ୍ତରପୁର ପଞ୍ଚାୟତ ଯୋଉ ଶିରସ୍ତା ଗାଁରେ ଯୋଉ ଚାଷୀଙ୍କୁ ସେ ଦୁର୍ବ୍ୟବହାର କରିବା ସହିତ ତାଙ୍କର ଯୋଉ ଚନ୍ଦନ ଟିପାକୁ ଆଲର୍ଜି ହେଉଥିବା କଥା କହୁଥିଲେ, ତାକୁ ନେଇ ବର୍ତ୍ତମାନ ସବୁ ମହଲରେ ପ୍ରତିବାଦ କରାଯାଇଛି। ଯିଏ ଦାମ ରାଉତ ଥିଲେ ପାରାଦୀପ ନେତା, ସେ ମଧ୍ୟ ପ୍ରତିବାଦ କରିଥିଲେ ପୂର୍ବରୁ। ଏବେ ଯୋଉ ଢିଙ୍କିଆ ଆନ୍ଦୋଳନ ଗଡ ଯାହାକୁ କୁହାଯାଏ ଢିଙ୍କିଆ ଯୋଉ ଏରସମା ବ୍ଲକର, ସେଠିକାର ଗତକାଲି ଅପରାହ୍ନରେ ଶତାଧିକ ମହିଳା ଏବଂ ପୁରୁଷ ସେମାନେ ପ୍ରତିବାଦ ସଭା କରିବା ସହିତ ଜିଲ୍ଲାପାଳଙ୍କ କୁଶପୁତଳିଆକୁ ଦାହ କରିଛନ୍ତି। କାରଣ ଜିଲ୍ଲାପାଳ ବାରମ୍ବାର ଏହିପରି ଘଟଣା ଘଟାଉଛନ୍ତି, ଯେତେବେଳେ ସେ ଥିଲେ ଆମର ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଯେତେବେଳେ ଥିଲେ 2013 ମସିହାରେ, ସେତେବେଳେ ମଧ୍ୟ କିଛି ଲୋକଙ୍କୁ ବାଡ଼େଇବା ସହିତ କିଛି ସ୍ତ୍ରୀ ଲୋକ ଏବଂ କିଛି ଛୋଟ ପିଲାଙ୍କୁ ମଧ୍ୟ ବାଡ଼େଇଥିଲେ, ଏବଂ ଯେଉଁମାନେ ବିରୋଧ ତାଙ୍କୁ କରିଥିଲେ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିଲା। କିନ୍ତୁ ପରିବାର ଲୋକେ ତାଙ୍କର ଜିଲ୍ଲାପାଳଙ୍କ ବିରୁଦ୍ଧରେ ସେମାନେ କହୁଛନ୍ତି ଷଡ଼ଯନ୍ତ୍ର କରି ଜିଲ୍ଲାପାଳ ତାଙ୍କୁ ମାରିଦେଇଥିଲେ। ତେବେ ଯାହା ଆପଣ ପୂର୍ବରୁ ଦେଖୁଥିଲେ ଯାହା ଘଟଣା ସେମାନେ ତାଙ୍କ ଗାଁ ଲୋକମାନେ ଅଭିଯୋଗ କରିଥିଲେ, ତେବେ ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା ତାହେଲେ ଜିଲ୍ଲାପାଳ ନିଜ ଜିଲ୍ଲାରେ ରହି ଏପରି ବାରମ୍ବାର ଘଟାଉଛନ୍ତି, କିନ୍ତୁ ଯିଏ ରାଜ୍ୟ ସରକାର କଥା କୁହନ୍ତୁ, ଯିଏ ଅଛନ୍ତି ଉଚ୍ଚ ଅଧିକାରୀ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ନିଶ୍ଚିତ ଭାବରେ ବିଶ୍ୱଜିତ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କ ବିରୋଧରେ ଆନ୍ଦୋଳନ ଯଦି ଦେଖିବା ତୀବ୍ର ହେବାରେ ଲାଗିଲାଣି, କିନ୍ତୁ ତଥାପି ବି ଜିଲ୍ଲାପାଳ ସାମ୍ନାକୁ ଆସୁନାହାନ୍ତି କି ଭୁଲ ମଧ୍ୟ ମାଗୁନାହାନ୍ତି, ତାହା ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।